शुभ संध्या बंधु मैंने आज वीडियो आरंभ कर चलतु मुझे बाहर देखेबी गोटे धान हो देखा बोलिकी आंब भी केमी देखी गोटे तोटा अच्छी मंदिर पाखे आसतु देखा बोलिकी वीडियो जदि भल लगुव लाइक करेंगे शेयर करेंगे वीडियो को सब्सक्राइब करेंगे और सुंदर कमेंट गोटे देवे आसतु बुलिकी देखा मो मंदिर केमती अच्छी जगह केमती अच्छी सब बुलिकी देखा यहाँ भेजाहांडी गाँ सांग मैंने बिल आग आमर मालिकर धान काटा है काटा हम पूरा जगह आज सूर्य महाप्रभु आसी ना मेघ अच्छी टे देखो यहाँ पूरा भेजाहांडी गाँ यहाँ मंदिर सांग मैंने मोर मंदिर भीतर को जीवा चलतु तोटा देखे बोलूँ तोटा देखेबी आंब केमती अच्छी एठी गोटे मौसी टोटा अच्छी देखा आंब केमती अच्छी देखो सांग मैंने केते बढ़िया आंब होइछि आपन केमती लगुच कहबो कमेंट रे चलतु मंदिर बाटे जीवा एटा पूरा बाहर दृश्य मोर मंदिर रो केमती लगुच कमेंट कहबे भेजाहांडी गाँ छोटियाटी बढ़िया शांति लगुच गाँटा ये हो वाला सो सरवा ये कि ना सांग मैंने देखते केते बढ़िया गाँ छोट मोर गाँ टी भेजाहांडी चलतु मंदिर को बुले देखा देखते केते बढ़िया आंब अच्छी यहाँ गोटे भाईना घर भितर बाड़ पछपटे अच्छी आंबटा बहुत मीठा अच्छी बंधु मैंने देखो टिके पाखक पड़े केते बढ़िया आंब ये आंबटा बेसी मीठा सांग मैंने चलतु मंदिर देखा यहाँ मंदिर मोर फास्ट गेट मो गाड़ी छिड़ा चलतु जीवा भीतर दर्शन करवा ये कदम गछ मूल राधाकृष्ण गोटे चित्र आंका केमती लगुच कमेंट कहतु एपटे भी गोटे अच्छी कृष्ण महाप्रभु गाई चरेबाटारे चलतु भीतर बुलिकी देखा एठी सांग मैंने बढ़िया गोटे जिनस देखेबी देखो यहाँ अँला गछ एठी बट उस्त गछ भी अच्छी आ लक्ष्मी मंदिर लक्ष्मी मंदिर केमती लगुच कहतु वीडियो को सब्सक्राइब करेंगे लाइक करदे केते बढ़िया सुंदर गछ गोटे अच्छी ता पाखे बट उस्त गछ भी अच्छी लक्ष्मी मंदिर भी अच्छी एटा सांग मैंने 3 जन लगे अँला गछ को से 3टा शाखा अच्छी केमती लगुच कहबे तो अँला आसनी आसो कार्तिक मास पाखापाखि चलतु पूरा देखा जीवा देखा यहाँ तुलसी बाड़ केते गछ लगे मु तुलसी भी बाहरुची एठी ब्रह्मकमल गछ भी अच्छी और बाकी अन्य गछ लगी फूल भी फुटुची से गछ जगह सेटा तो एबे आसीबनी कार्तिक मास पाखापाखि आसीबो फूल कार्तिक मास पूर्व भी आसीबो एटा गुलाब गछ मोर केते बड़ अच्छी देखंतु
ଏଇଟା ଗୋଟେ ସାନ ଡାଳ ଗୋଟେ ମୁଁ ଆଣିକି ଲଗେଇଥିଲି, ଏବେ ଏତେ ବଡ଼ ହେଇଲାଣି। 2-4 ଥର କାଟି ବି ସାରିଲେଣି, ଆହୁରି ବଡ଼ ଅଛି। ଏଇଟା ମନ୍ଦିରର ମୋର ଦ୍ୱିତୀୟ ଗେଟ୍। ଚୈତନ୍ୟ ଗୌରାଙ୍ଗର ତାଙ୍କର ମୂର୍ତ୍ତି ତିଆରି କରାହେଇଛି, ମାନେ ଚିତ୍ର ଅଙ୍କା ହେଇଛି। ଯିବା ରାଧାକୃଷ୍ଣଙ୍କୁ ଦର୍ଶନ କରିବା। କରେଣ୍ଟ ତ ନାହିଁ, ଆପଣଙ୍କୁ କେମିତି ଦେଖେଇବି ଜାଣିପାରୁନି। ଦେଖିବା ଟିକେ ନାକୁ କରିକି ଦେଖେଇବି। ଚାଲନ୍ତୁ ଆଉ ଟିକେ ବାହାରେ ବୁଲିଦେବା ଟିକେ। ଏଠି ବି ମୋର ଗୋଟେ ସାନ ବଗିଚା ପରି ଗୋଟେ ଅଛି। ମରିଚ ଗଛ ଲାଗିଛି, ବାଇଗଣ ଗଛ ବି ଅଛି, ମଣ୍ଡା ଫୁଲ ଗଛ ବି ଅଛି। ଏବେ ଆଜି ଏଇଟା ଗୋଟେ ନୂଆ ଗଛ ଗୋଟେ ଲଗେଇଲି। ଏଇଟା ସବୁବେଳେ ଚୈତ୍ର ମାସରେ ମାଟି ତଳୁ ଡାଇରେକ୍ଟ ଫୁଲ ବାହାରିବ। ଫୁଲ ସରିଲା ପରେ ସେ ବନ୍ଧ ଏଇଟା ଗଛ ତାପରେ ବାହାରିବ। ଫୁଲ ଆସିଲା ସେ ଗଛ ରହିବନି, ମାଟି ତଳୁ ହିଁ ଫୁଲ ଯାକ ବାହାରିବ। ଟଗର ଗଛ ବି କାଟି ଦେଇଥିଲି, ବେଶୀ ବଡ଼ ହେଇଥିଲା ବୋଲିକିରି, ଏବେ ଆହୁରି ହେଇଗଲାଣି। ଚାଲନ୍ତୁ ମୁଁ ଲେମ୍ବୁ ଦେଖାଉଛି। ଲେମ୍ବୁ ଗଛରେ କେତେ ଲେମ୍ବୁ ଅଛି ଦେଖନ୍ତୁ। ଲେମ୍ବୁ କେମିତି ଲାଗୁଛି କମେଣ୍ଟରେ କହିବେ। ଲେମ୍ବୁ ଗଛ ମୋର କେତେ ବଢ଼ିଆ ଲେମ୍ବୁ ଆସିଛି ଏ ବର୍ଷ। ଭରି ଅଛି। ଏଇଟା 5-6 ମାସ ଲାଗୁଛି ବଡ଼ ହେବାକୁ ଲେମ୍ବୁ। ଆଉ ବେଶୀ ଆର ପାଣି ବି ଅଛି ଲେମ୍ବୁର, ଦେଶୀ ଲେମ୍ବୁ। ଚାଲନ୍ତୁ ଭିତରକୁ ଯିବା, ବାହାର ଟିକେ ଆଉ ଟିକେ ବୁଲିଦେବା, ଭିତରକୁ ଯିବା। ଏଇଠି ଆଉ ଗୋଟେ ଭାଇନାଙ୍କର ଧାନ ଶୁଖୁଛି। ମେଘ ଆସିବ ବୋଲି ଘୋଡ଼ା ହେଇଗଲାଣି ପାଲ, ଦିନ ଯାକ ଶୁଖୁଥିଲା। ଏଇଟା ପୁରା ବାଡ଼ ମୋର ଖୋଳା ମନ୍ଦିରର। ଦେଖନ୍ତୁ ଏଠି ବାଙ୍ଗିଣ ଗଛ ବି ଅଛି ଭିତରେ। ମନ୍ଦିର ଭିତରକୁ ଗଲା ଆସି ଦେଖେଇବି। ମନ୍ଦାର ଗଛରେ କେତେ ଯାକ ମନ୍ଦାର କଢ଼ ବି ଆସି ସକାଳୁ ଫୁଟିବ। 15-20ଟା ପୁରା ଫୁଟିବ। ଏମିତି ଅଛି, ଟିକେ ଲଟା ହେଇଯାଇଛି। ଆହୁରି ଏବେ ସଫା କରିନି, ସଫା କରିବି। ସେପଟେ ବି ଅଛି ବୋଇତାଳୁ ଗଛ ହେଇଛି। ଅଛି ଏମିତି ଛୋଟିଆ ଛୋଟିଆ ଜିନିଷ ଲଗା ହେଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖେଇବି। ଏମିତି ଅଛି ବଢ଼ିଆ ବଢ଼ିଆ ଜିନିଷ ସବୁ। ଏଠି ବି ଗୋଟେ 15ଟା ଗଛ ଲଗେଇଛି ଦେଖନ୍ତୁ, ବାଇଗଣ ଗଛ। ଆଜି 15-20ଟା ବାଇଗଣ ଆମର ଯିଏ କାମ କରିବାର ଗୋଟେ ବୁଢ଼ୀ ଅଛି, ସେ ନେଇକିରି ଗଲା। ସିଏ ନିଜେ ଲଗେଇଛି, ସିଏ ନେଉଛି ମନ୍ଦିରକୁ ଦେଉଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ଚୈତନ୍ୟ ଗୌରାଙ୍ଗଙ୍କର ଫଟୋ ଆଙ୍କା ହେଇଛି, ଦେଖନ୍ତୁ। ହରେ କୃଷ୍ଣ ହରେ ରାମ ଲେଖା ଅଛି। ଏଇଟା ସ୍ଥାପିତ ହେଇଛି 16/2/1975 ମସିହାରେ ଭେଜାହାଣ୍ଡି ଗାଁରେ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ କହିବେ। କେତେ ପୁରୁଣା ବର୍ଷର ମନ୍ଦିର ଏଇଟା। ଚାଲନ୍ତୁ ଏବେ ଦେଖିବା। କରେଣ୍ଟ ବି ପଳେଇ ଆସିଲା, ଦେଖଉଛି। ଗରୁଡ଼କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଗରୁଡ଼ ଲାଗୁଛନ୍ତି। ଗରୁଡ଼ ମହାପ୍ରଭୁ କେମିତି ଲାଗୁଛନ୍ତି କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଯିବା ରାଧାକୃଷ୍ଣଙ୍କୁ ଦେଖିବା। ଏଇଟା ମୋର ଆଳତି କରିବାର ବାଜା, ଆଳତି ସମୟରେ ଲାଗିବ। ଏବେ ତ ଟାଇମ୍ ହେଇଗଲାଣି, ଆଉ ଟିକେ ପରେ ଆଳତି କରିବା। ଏଇଟା ମଝି ଘରେ ମହାପ୍ରଭୁ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଏଠି ହନୁମାନ ବି ବସନ୍ତି, ଆଉ କାଳିଆ ଠାକୁରଙ୍କର ଫଟୋ ବି ଅଛି। ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର।
ଏଠି ରାଧାକୃଷ୍ଣ ଏଇଟା କାର୍ତ୍ତିକ ମାସରେ ଗାଁ ବୁଲିବାକୁ ଯାଏ। ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା ହେଉଛି ରାଧାକୃଷ୍ଣଙ୍କର ଭିତରକୁ ଯିବା, ତାଙ୍କର ଗର୍ଭଗୃହ। ଚାଲନ୍ତୁ ଦେଖିବା। ଦେଖାଯାଉ କେମିତି ଲାଗୁଛି କହିବେ କମେଣ୍ଟରେ। ରାଧାକୃଷ୍ଣ ଆଜି ମାଳ ବେଶୀ ଆସିଥିଲା, ମଲ୍ଲି ଫୁଲ ମାଳ ସବୁ କିଛି ଅଛି। କମେଣ୍ଟରେ କହିବେ ରାଧାକୃଷ୍ଣ କେମିତି ଲାଗୁଛନ୍ତି। ଏଠି ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି 3ଟା। ମୋ ମନ୍ଦିରର ଭିତରେ ଏମିତି ସବୁଠି ଓମ୍ ଅଛି, ଶ୍ରୀ ଅଛି। ଦେଖନ୍ତୁ କେମିତି ଲାଗୁଛି। ଦେଖିଲେ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର କୃଷ୍ଣ ଠାକୁରଙ୍କ ନାଁରେ ସୁନ୍ଦର କମେଣ୍ଟ ଗୋଟେ ଦେବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲନ୍ତୁ ଏବେ ଆଳତି କରିବାର ଟାଇମ୍ ହେଇଗଲା।